ତାହେଲେ ବର୍ତ୍ତମାନ ଆମେ ଦେଖିବା ନମ୍ବର ଟୁର ଭି ଟ୍ରିପୁଲ ଆଇ, ବୁଝିଲା ଅନୁସରଣୀ କେତେ ଥ୍ରୀ ଡି, ଅନୁସରଣୀ ଥ୍ରୀ ଡିର ନମ୍ବର ଟୁ ଭି ଟ୍ରିପୁଲ ଆଇ। ଏଠି ଦିଆହେଇଛି କ୍ୱେଶ୍ଚନ ନମ୍ବର ଏକ୍ସ ସ୍କୋୟାର ପ୍ଲସ୍ ସେଭେନ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ଏବଂ ଏକ୍ସ ସ୍କୋୟାର ପ୍ଲସ୍ 9x ପ୍ଲସ୍ ଟୁଏଲ୍ଭ ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଗସାଗୁ ଏବଂ ଲସାଗୁ ଏକାଥରେ ନିର୍ଣ୍ଣୟ କରିପାରିବା, ଚାହିଁଲେ ଆମେ ଯେଉଁଠି ଗସାଗୁ କହିଥିବ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା ଏବଂ ଯେଉଁଠି ଲସାଗୁ କୁହାଇଥିବ ଲସାଗୁ ନିର୍ଣ୍ଣୟ କରିପାରିବା। ତାହେଲେ ପ୍ରଥମ କାମ ହେଲା ଆମର କ'ଣ ନା ଏଇ ଯେଉଁ ପଲିନୋମିଆଲ୍ ଦିଆହେଇଛି ଏକ୍ସ ସ୍କୋୟାର ପ୍ଲସ୍ ସେଭେନ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ଏବଂ ଏକ୍ସ ସ୍କୋୟାର ପ୍ଲସ୍ 9x ପ୍ଲସ୍ 20 ଏହାର ଆମେ ଉତ୍ପାଦିକୀକରଣ କରିବା। ତାହେଲେ ଏଇଟାର ଉତ୍ପାଦିକରଣ କଲେ କ'ଣ ହେବ, ଦେଖ ଆମେ ଜାଣିଛେ ଏକ୍ସ ସ୍କୋୟାର ପ୍ଲସ୍ ସେଭେନ୍ ଏକ୍ସ ପ୍ଲସ୍ ଟୁଏଲ୍ଭ ଗୁଣନ କଲେ ହେଉଥିବ ଟୁଏଲ୍ଭ ଏବଂ ଯୋଗ କଲେ ହେଉଥିବ କେତେ ସେଭେନ। ତାପରେ ଆମେ ସେଭେନ୍ ଏକ୍ସକୁ ଏପରି ଦୁଇଟା ସଂଖ୍ୟାରେ କ'ଣ କରିବା, ଭାଗ କରିଦେବା। ତାହେଲେ କେତେ ହେବ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 4x ପ୍ଲସ୍ 3x ପ୍ଲସ୍ ଟୁଏଲ୍ଭ ଉତ୍ପାଦିକୀକରଣ କରି ଆମେ ଆଗରୁ ଜାଣିଛେ। ତାହେଲେ ଏଇଟା କେତେ ହେଇଗଲା ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 4 ପ୍ଲସ୍ 3 ଇଣ୍ଟୁ ଏକ୍ସ ପ୍ଲସ୍ 4। ତାହେଲେ କେତେ ହେଲା ଇଏ, ଏଠି ପୁଣି ଏକ୍ସ ପ୍ଲସ୍ 4 କମନ୍ ପଡ଼ିଲା, ଏକ୍ସ ପ୍ଲସ୍ 4 କମନ୍ କଲେ ରହିଲା କେତେ ଏକ୍ସ ପ୍ଲସ୍ 3। ତ ଏହିପରି ଭାବେ ଆମେ ଏକ୍ସ ସ୍କୋୟାର ପ୍ଲସ୍ 7x ପ୍ଲସ୍ 12ର ଉତ୍ପାଦିକରଣ କେତେ କଲେ ଏକ୍ସ ପ୍ଲସ୍ 4 ଇଣ୍ଟୁ ଏକ୍ସ ପ୍ଲସ୍ 3। ନେକ୍ସଟ ଆମେ ଦେଖିବା ଏକ୍ସ ସ୍କୋୟାର ପ୍ଲସ୍ 9x ପ୍ଲସ୍ କେତେ 20। ତ ଏକ୍ସ ସ୍କୋୟାର ପ୍ଲସ୍ 9x ପ୍ଲସ୍ 20ର ସେମିତି ଆମେ ଉତ୍ପାଦିକରଣ କରିବା। ଏଇଟା କ'ଣ ହେଇଯିବ, ଗୁଣନ କଲେ ହେଉଥିବ 20, ଯୋଗ କଲେ ହେଉଥିବ 9, ଅର୍ଥାତ୍ କ'ଣ ଏକ୍ସ ସ୍କୋୟାର ପ୍ଲସ୍ 4x ପ୍ଲସ୍ 5x ପ୍ଲସ୍ 20, ବୁଝିହେଲା। ତାହେଲେ ଏଠି ସେମିତି କ'ଣ ହେବ, ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 4 ପ୍ଲସ୍ ଏଠି ଆମେ ଯଦି 5 କମନ୍ ନେବା କେତେ ହେବ ଏକ୍ସ ପ୍ଲସ୍ 4, ବୁଝିହେଲା। ପୁଣି ଉତ୍ପାଦିକରଣ ହେଲେ ଇଏ ହେଇଗଲା ଏକ୍ସ ପ୍ଲସ୍ 4 ଇଣ୍ଟୁ କେତେ ଏକ୍ସ ପ୍ଲସ୍ 5, ବୁଝିହେଲା କି ନାହିଁ। ତ ଏହିପରି ଭାବେ ଆମେ ପ୍ରଥମରେ ଯେଉଁ ଦୁଇଟି ପଲିନୋମିଆଲ୍ ଦିଆହେଇଛି ସେ ଦୁଇଟି ପଲିନୋମିଆଲ୍ର କ'ଣ କରିବା, ଆମେ ଉତ୍ପାଦିକରଣ କରିଦେବା। ଉତ୍ପାଦିକରଣ କରିସାରିଲା ପରେ ଘସାଗୁ, ଦେଖ ଘସାଗୁ ଯଦି ଲସାଗୁ କହିଥିଲେ ଲସାଗୁ ନିର୍ଣ୍ଣୟ କରିପାରିବା, ଘସାଗୁ କହିଥିଲେ ଘସାଗୁ ନିର୍ଣ୍ଣୟ କରିପାରିବା। ଘସାଗୁ କ'ଣ ହେବ, ସାଧାରଣ ଉତ୍ପାଦକ, ଏଠି ଏକ୍ସ ପ୍ଲସ୍ 4 ଅଛି, ଏଇଠି ବି ଏକ୍ସ ପ୍ଲସ୍ 4 ଅଛି, ତେଣୁ ସାଧାରଣ ଉତ୍ପାଦକ ହେଲା ଏକ୍ସ ପ୍ଲସ୍ 4, ଅର୍ଥାତ୍ ଘସାଗୁ ହେଲା କେତେ ଏକ୍ସ ପ୍ଲସ୍ 4, ବୁଝିହେଲା। ଯଦି ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଯାଇଥାନ୍ତା ତାହେଲେ ଆମେ ଲସାଗୁ ମଧ୍ୟ ପାଇପାରିଥାନ୍ତେ। ଏଇଠି ଲସାଗୁ କେତେ ହୁଅନ୍ତା, ଏକ୍ସ ପ୍ଲସ୍ 4 ଇଣ୍ଟୁ ଏକ୍ସ ପ୍ଲସ୍ 3, ଏଠି ଏକ୍ସ ପ୍ଲସ୍ 3 ନାହିଁ, ତଥାପି ଆମେ ଲେଖିବା ଲସାଗୁରେ ଏକ୍ସ ପ୍ଲସ୍ 3 ଇଣ୍ଟୁ ଏଠି କ'ଣ ଏକ୍ସ ପ୍ଲସ୍ 5 ଅଛି, ବୁଝିହେଲା। ଆମେ ଲସାଗୁରେ କୌଣସି ଉତ୍ପାଦକକୁ ଛାଡ଼ିବା ନାହିଁ। ତାହେଲେ କେତେ ହେଇଗଲା ଲସାଗୁ, ଲସାଗୁ ହେଲା ଏକ୍ସ ପ୍ଲସ୍ 4 ଇଣ୍ଟୁ ଏକ୍ସ ପ୍ଲସ୍ 3 ଇଣ୍ଟୁ ଏକ୍ସ ପ୍ଲସ୍ 4। ଏହିପରି ଭାବେ ଯଦି ପଲିନୋମିଆଲ୍ ଦିଆହେଇଥିବ ଏବଂ ପଲିନୋମିଆଲ୍ରେ ଘସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ, ଯେଉଁଟା କୁହାଯାଇଥିବ ଆମେ ସେଇଟା କରିବା। ଘସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲେ ଆମେ ଘସାଗୁ ନିର୍ଣ୍ଣୟ କରିପାରିବା ଏବଂ ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲେ ଲସାଗୁ ନିର୍ଣ୍ଣୟ କରିପାରିବା, ବୁଝିହେଲା। ତେବେ ଏହିପରି ଭାବେ ଆମେ କେତେ କଲେ ନମ୍ବର ଟୁର ଭି ଡବଲ୍ ଆଇ। ନେକ୍ସଟ ଆମେ ଦେଖିବା।